ଫେରିବାକୁ ହବ। ଅତୀତକୁ ମନେ ପକାଇ ମୁଁ ଆଉ କେତେ କଷ୍ଟ ଯନ୍ତ୍ରଣା ପାଇବି? ମୋତେ ଫେରିବାକୁ ହବ। ମନେ ପଡୁଛି ଆଜି ସେଇ ଅତୀତ। ମା ଡାକୁଥିଲା, କେତେ ଆଉ ତୁ ବଦମାସ ହବୁ? କେତେ ଆଉ ତୁ ବାପା ଠାରୁ ଗାଳି ଶୁଣିବୁ? କେତେ ଆଉ ମୋତେ କଷ୍ଟ ଦେବୁ? ଭାଇ କହୁଥିଲା, କାହିଁକି ବଦମାସ ହଉଛୁ? ବାପା ଯେତେବେଳେ ତତେ ମାରୁଛି ନା, ମତେ ଭାରି କଷ୍ଟ ହଉଛି। ଭଉଣୀ ଆସି ଦୌଡ଼ିକି କହୁଥିଲା, ଭାଇଲୋ, କାହିଁ ବଦମାସ ହଉଛୁ? ବାପା ମାରୁଛନ୍ତି, ମତେ କଷ୍ଟ ହଉଛି। ତୁ ଖାଉନୁ, ମା ବି ଖାଉନି। ଚାଲ ଖାଇବୁ ଆ। ବାପା ବି ଦୂରରୁ ଠାଇ ଡାକୁଥିଲେ, ଏ ଚୁପଚାପ ଆ, ଘରେ ଖାଇବୁ। ମୁଁ ଭୟରେ ଆସୁଥିଲି, ଖାଉଥିଲି। ବାପାଙ୍କର ସେଇ ଶାସନ ଗୋଟିଏ ଅବୁଝା ପୁଅକୁ ବୁଝେଇ ପାରିଥିଲେ। ମୁଁ ବୁଝିଥିଲି, ବଡ଼ ହେଇଥିଲି। ସମୟ ସାଥିରେ ଚାଲୁ ଚାଲୁ ମୁଁ ମୋ ବାଟ ବଦଳି ଦେଇଥିଲି। ଘରେ ମୋତେ ଅଲଗା କରିଦେଇଥିଲେ, ମୁଁ ଅଲଗା ହେଇଯାଇଥିଲି। ମୋତେ ଏ ଘର ଭଲ ଲାଗିନଥିଲା। ମୁଁ ଅଲଗା ଗୋଟିଏ ଘରେ ରହି ଶାନ୍ତିର ରାସ୍ତା ଖୋଜୁଥିଲି। ଦୂରେଇ ଆସିଲି ପରିବାର ଠାରୁ। ଭଉଣୀର ଭଲ ପାଇବା ମୋତେ ସେହି ସମୟରେ ଯେମିତି ଲାଗୁଥିଲା ଛଳନା ଆଉ ସ୍ୱାର୍ଥପର ଥିଲା। ଭାଇର ଭଲ ପାଇବା ଭିତରେ ମୁଁ ଶତ୍ରୁତା ଦେଖୁଥିଲି, ଆଉ ମାର ଭଲ ପାଇବାକୁ ମୁଁ ଡାହାଣୀର ଭଲ ପାଇବା କହି ଦୂରେଇ ଆସିଥିଲି। ଆଉ ବାପାଙ୍କର ଶାସନ ମୋତେ ଏକତରଫିଆ ଲାଗୁଥିଲା। ଆଜି ଦୂରେଇ ଆସିଛି। ସମୟ ମୋ ପାଇଁ ବଦଳି ଯାଇଛି। ସେ ଖୁସି ଆଉ ନାହିଁ। ମତେ ବୁଝେଇବା ପାଇଁ ମୋ ପାଖରେ ଆଉ ଲୋକ ବି ନାହାନ୍ତି। ଅତୀତକୁ ମନେ ପକଉଛି, ଫେରିବାର ରାସ୍ତା ପାଉନି। ମତେ ଫେରିବାକୁ ହବ, ଫେରିବାକୁ ହବ ମତେ। ଏ ଥିଲା ଗୋଟିଏ ମୋ ସାଙ୍ଗର କାହାଣୀ, ସତ କାହାଣୀଟିଏ। ଆଜି ସେ ଫେରିଛି। ତା ଅଶାନ୍ତି ମନକୁ ବୁଝାଇବା ପାଇଁ ତା ପରିବାରକୁ ସେ ଦୌଡ଼ି ଯାଇଛି। ତା ପରିବାର ଲୋକମାନେ ବି ତାକୁ ବାଟ ଓଗାଳି ନଥିଲେ। ସେଇ ଖୁସି, ସେଇ ଦିନର କଥା ସେ ପରିବାର କିଛି ଭୁଲି ନଥିଲା। ଅବୁଝା ପୁଅ ଭାବି କୋଳେଇ ନେଇଥିଲେ। ଆଜି ବି ସେଇ ସାଙ୍ଗ ଦୂରରେ ରହୁଛି, କିନ୍ତୁ ଅଶାନ୍ତ ମନକୁ ଶାନ୍ତ କରିବାକୁ ସେ ପରିବାର ପାଖକୁ ଦୌଡ଼ି ଯାଉଛି। ତେଣୁ ଅତୀତକୁ ସାଥିରେ ରଖି ଯିଏ ବର୍ତ୍ତମାନର ଜୀବନକୁ ବଞ୍ଚେ, ତା ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଅତୀତକୁ ଦୂରେଇ ଦେଇ ବର୍ତ୍ତମାନକୁ ଶାନ୍ତିରେ ରହିବାକୁ ଯିଏ ଚାହିଁଥାଏ, ତାର ଭବିଷ୍ୟତ ମଧ୍ୟ କେବେ ଶାନ୍ତି ହୋଇନଥାଏ, ଅଶାନ୍ତିରେ କଟିଥାଏ। ଜୟ ଜଗନ୍ନାଥ।